ସାଙ୍ଗମାନେ, ଖରାଦିନ ଆସିଗଲାଣି। ଆପଣମାନେ ଖରାଦିନିଆ ଗଛ ଲଗେଇଲେଣି ନା ନାହିଁ? ଯଦି ଲଗେଇ ନାହାନ୍ତି, ଏବେ ଯାଇ ଲଗାନ୍ତୁ। ମୁଁ ଆଜି ଖରାଦିନେ ଲଗାଯାଇ ପାରୁଥିବା କଖାରୁ ଗଛ ବିଷୟରେ କହିବି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। କଖାରୁ ମଞ୍ଜି ପୋତିବା ଠାରୁ କଖାରୁ ହାରଭେଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓରେ ପାଇଯିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। କଖାରୁ ଗଛ ହେଉଛି ଗୋଟେ ଲତା ଗଛ। ତେଣୁ କଖାରୁ ଗଛ ଯେତେବେଳେ ମଞ୍ଜି ପୋତିବେ, ଗୋଟେ ବଡ଼ ଗ୍ରୋ ବ୍ୟାଗ୍ରେ ପୋତନ୍ତୁ, କାରଣ କଖାରୁ ଗଛ ବହୁତ ସାରା ସ୍ପେସ୍ ନେଇଥାଏ ମାଡ଼ିବା ପାଇଁ। ଗଛ ଯେତେ ମାଡ଼ିବ, ସେତେ ଆପଣ ଅଧିକା ଫଳ ପାଇପାରିବେ। ଯେଉଁମାନେ ଗ୍ରୋ ବ୍ୟାଗ୍ରେ ନ ପୋତି ସିଧାସଳଖ ମାଟି ଉପରେ ପୋତିବାକୁ ଚାହୁଁଛନ୍ତି, ସେମାନେ ସେ ମାଟିକୁ ଟିକେ ହାଲକା ଫସଫସିଆ କରି ସେଠି ପୋତିବେ। ଗୋଟେ ଜିନିଷ ମଞ୍ଜି ପୋତିଲା ବେଳେ ଲକ୍ଷ୍ୟ ରଖିବେ, ଗୋଟେ ମଞ୍ଜିରୁ ଆଉ ଗୋଟେ ମଞ୍ଜି ଭିତରେ ଦୂରତା 1 ଫିଟ୍ ରହିବ ଆଉ ଭିତରକୁ ମଞ୍ଜିଟା 1 ଇଞ୍ଚ ରହିବ। ଯେମିତି ମାଟି ଭିତରକୁ 1 ଇଞ୍ଚରୁ ଅଧିକା ଭିତରକୁ ପୋତିବେନି, ନହେଲେ ମଞ୍ଜି ଫାଟିକିରି ଗଛ ଉପରକୁ ବାହାରିବାକୁ ବହୁତ ସମୟ ଲାଗିବ। କଖାରୁ ଗଛଟି ସାଧାରଣତଃ 25 ଡିଗ୍ରୀରୁ 35 ଡିଗ୍ରୀ ତାପମାତ୍ରା ମଧ୍ୟରେ ହିଁ ଗ୍ରୋ କରିବେ। ଯଦି ଅଧିକ ତାପମାତ୍ରା ରହିଛି, ତାହେଲେ ଗଛର ପତ୍ର ତାକୁ ସହିପାରିବନି, ଅଧିକା ପତ୍ରର ଅଗଟେ ଜଳିଯିବ। ଯଦି ତାପମାତ୍ରା 40 ଡିଗ୍ରୀରୁ ଅଧିକା ହେଇଗଲା, ତାହେଲେ ଗଛଟି ସମ୍ପୂର୍ଣ୍ଣ ରୂପେ ଜଳିଯିବ, ଅଧିକା ସହିପାରିବନି। ଗଛରେ ଠିକ୍ ପରିମାଣର ପାଣି ଦେଲେ ଦେଖିବେ, 20ରୁ 25 ଦିନ ଭିତରେ ଗଛ ବଡ଼ ହେଇକି ସେଥିରେ ପତ୍ର ଆସିବା ଆରମ୍ଭ ହେଇଯାଇଥିବ। ଏହି ସମୟରେ ଗଛରେ ଯେମିତି ହେଲେ ବି ଆପଣ ଫର୍ଟିଲାଇଜର ଦେବେ। ଆପଣ ଗୋବର ଖତ ନହେଲେ ଜିଆ ଖତ ଦେଇପାରିବେ, ନହେଲେ ହୋମମେଡ୍ ଲିକ୍ୱିଡ଼ ଫର୍ଟିଲାଇଜର ବି ଦେଇପାରିବେ। ଆଉ ଯେଉଁ ଖତଟା ଆପଣଙ୍କୁ ଭିଡ଼ିଓରେ ଦେଖେଇଲି, ସେ ଖତ କିପରି ବନାଯାଏ, ତାର ଭିଡ଼ିଓ ବି ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଦେଖିନେବେ। ଆପଣ ଯଦି ନିଜ କଖାରୁ ଗଛରେ ଅଧିକ ଫଳ ଚାହୁଁଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଗଛଟି ଆପଣଙ୍କର 2 ହାତରୁ 3 ହାତ ଲମ୍ବା ହେବ, ସେତେବେଳେ ତାର ଅଗଟିକୁ କାଟିଦେବେ, ଯାହାଫଳରେ ସେଇ ଜାଗାରୁ ଗଛର ଷ୍ଟେମ୍ଟା ଦୁଇ ଭାଗ ହେଇକି ବଢ଼ିବ ଓ ସେଇ ଷ୍ଟେମ୍ରେ ହିଁ ଫଳ ଆଉ ଫୁଲ ଆସିଥାଏ। ଡାଇରେକ୍ଟ ସିଧା ଯେଉଁଟା ମାଡ଼େ, ସେଥିରେ ଏତେ ଅଧିକା ଫୁଲ ଫଳ ଆସେନି। କଖାରୁ ଗଛରେ ଦୁଇ ପ୍ରକାର ଫୁଲ ଆସିଥାଏ। ଗୋଟେ ହେଲା ମାଇ ଫୁଲ, ଗୋଟେ ହେଲା ଅଣ୍ଡିରା ଫୁଲ। ବହୁତ ସାରା ଲୋକ ସେଥିରେ ବି କନଫ୍ୟୁଜ୍ ହୁଅନ୍ତି, କେଉଁଟା ମାଇ ଫୁଲ, କେଉଁଟା ଅଣ୍ଡିରା ଫୁଲ ଜାଣିପାରନ୍ତିନି। ଦେଖିବେ, ଯେଉଁ ଫୁଲର ତଳପଟେ ଗୋଟେ କୁନି କଖାରୁ ଲାଗିଥିବ, ସେଇଟା ହେଲା ମାଇ ଫୁଲ। ଆଉ ଯେଉଁ ଫୁଲର ତଳେ କୌଣସି ଫୁଲ, ଖାଲି ଫୁଲ ହୋଇଥିବ, ଫଳ ଲାଗିନଥିବ, ସେଇଟା ହେଲା ଅଣ୍ଡିରା ଫୁଲ। ଏଇ ଟାଇପ୍ର ଯେଉଁ ଫୁଲ ଫୁଟିଥିବ, ଏଇଟା ହେଲା ମାଇ ଫୁଲ। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଅଣ୍ଡିରା ଫୁଲ, ଯାହା ତଳେ କୌଣସି କଖାରୁ ନାହିଁ। କଖାରୁ ଗଛଟି ଯେତେ ଅଧିକା ମାଡ଼େ, ସେଥିରେ ସେତେ ଅଧିକା ଫୁଲ ଆଉ ଫଳ ହୋଇଥାଏ। ହେଲେ ସବୁଯାକ ଫଳ ବଡ଼ ହୁଏ, ସେମିତି ହୁଏନି। ବିଭିନ୍ନ କାରଣ ପାଇଁ ସେ ଫଳ ସବୁ ଛୋଟ ଛୋଟ ହେଇକି ଶୁଖିକି ଗଳି ପଡ଼େ। ପ୍ରାୟ ସମସ୍ତେ ଯେଉଁମାନେ କଖାରୁ ଗଛ ଲଗେଇଥିବେ ଜାଣିଥିବେ, ପ୍ରାୟ ଏହିପରି ଶୁଖିଲା ଫଳ ହେଇଯାଏ। ସେମାନେ ବହୁତ ଟେନସନ୍ ନିଅନ୍ତି ଯେ କି ଫଳ କେମିତି ରହିବ। ଗଛ ପୁରା ବହୁତ ଅଧିକା ମାଡ଼ିଥିବ, ସେଥିରେ ଫଳ ବି ହେଇଥିବ, କିନ୍ତୁ ଫଳ ସବୁ ଶୁଖିକି ଝଡ଼ି ଯାଉଥିବ। ସେଥିପାଇଁ ଗୋଟେ ଜିନିଷ କରିବେ, ସେଇଟା ହେଲା ହ୍ୟାଣ୍ଡ ପଲିନେସନ୍। ଯେତେବେଳେ ଆପଣଙ୍କ ଗଛରେ ମାଇ ଫୁଲ ଥିବ, ଅଣ୍ଡିରା ଫୁଲ ଥିବ, ହ୍ୟାଣ୍ଡ ପଲିନେସନ୍ କଲେ ଆପଣଙ୍କୁ ଫଳ ରହିବାର ଚାନ୍ସେସଟା 100% ରହିବ। ମହୁମାଛି, ପ୍ରଜାପତି ଆଉ ବିଭିନ୍ନ କୀଟପତଙ୍ଗ ଦ୍ୱାରା ପଲିନେସନ୍ ହେଇଯାଏ, କିନ୍ତୁ ତାଠାରୁ ହ୍ୟାଣ୍ଡ ପଲିନେସନ୍ କଲେ ସେଇଟା ଅଧିକା ହିଁ ଚାନ୍ସେସ୍ ରହେ। ବହୁତ ସାରା ଲୋକ ହ୍ୟାଣ୍ଡ ପଲିନେସନ୍ କିପରି ହୁଏ ଜାଣିଦେଉଛନ୍ତି, ସିଧାସଳଖ ଅଣ୍ଡିରା ଫୁଲକୁ ନେଇ ମାଇ ଫୁଲ ଉପରେ ଥୋଇ ଦିଅନ୍ତି। ଏମିତି କରିବେନି, କାରଣ ଅଣ୍ଡିରା ଫୁଲ ଭିତରେ ଯେଉଁ ରେଣୁ ପାର୍ଟଟା ଥାଏ, ତାକୁ ଝଡ଼ିବାକୁ ଦେବେନି। ଭଲ ଭାବରେ ଛିଣ୍ଡେଇକି ଆଣିବେ ଆଉ ତାର ଯେଉଁ ପାଖୁଡ଼ା ରହିଲା, ତାକୁ ପୁରା ହାତରେ ସାବଧାନତା ସହକାର ପୁରା ଛିଣ୍ଡେଇ ଦେବେ। ତାର ଯେଉଁ ୟେଲୋ ପାର୍ଟଟା ରହିଲା, ସେଇଟା ଯେପରି ନଷ୍ଟ ନ ହୁଏ ଆଉ ସେଇ ୟେଲୋ ପାର୍ଟଟାକୁ ହିଁ ମାଇ ଫୁଲ ଉପରେ ଲଗେଇଦେବେ। ଏପରି କରିବା ଦ୍ୱାରା ଯେଉଁ ମାଇ ଫୁଲଟା ଫୁଟିଥିବ, ସେଥିରେ ସେ ଫଳଟି ବଡ଼ ହେବାର ଚାନ୍ସେସଟା ଅଧିକା ରହିବ। ଆପଣ ନିଶ୍ଚୟ ଏହିପରି କରନ୍ତୁ, ଦେଖିବେ, ଗୋଟେ କଖାରୁ ଗଛରେ ଯେତିକି ମାଇ ଫୁଲ ଫୁଟେ, ତାଠାରୁ ଅଧିକା ଅଣ୍ଡିରା ଫୁଲ ଫୁଟିଥାଏ। ଯଦି ଅଧିକା ଅଣ୍ଡିରା ଫୁଲ ଫୁଟିଛି, ଆପଣ ତାକୁ ତୋଳି ପାରିବେ। ଆପଣ ମାଟି ଉପରେ ବା ତଳେ ଗଛ ଲଗେଇଥିଲେ ମାଟିରେ ତ ଗଛ ମାଡ଼ିବ। ଯଦି ଆପଣ ଛାତ ଉପରେ କି ଗ୍ରୋ ବ୍ୟାଗ୍ରେ ଲଗେଇଛନ୍ତି, ତାକୁ ନେଟ୍ରେ ନହେଲେ ବାଡ଼ି ଦ୍ୱାରା ବାହାର ଦେଇଦେବେ। ଏପରି କଲେ ଗଛ ବହୁତ ଯାରା ସାରା ମାଡ଼ିବ ଆଉ ଗଛ ଯେତେ ମାଡ଼ିବ, ସେତେ ଅଧିକା ସେଥିରୁ ଷ୍ଟେମ୍ ବା କାଣ୍ଡ ବାହାରିବ ଆଉ ଯେତେ କାଣ୍ଡ, ସେତେ ଅଧିକା ଫୁଲ ଆସିବ। ଯଦି ଆପଣଙ୍କ ଗଛର ପତ୍ରକୁ ପୋକ ଆଟାକ୍ କରୁଛନ୍ତି, ନହେଲେ ଫଳକୁ ବି ଗୋଟେ ମାଛି ଥାଏ, ଯେଉଁଟା ଫଳ ବିନ୍ଧା ମାଛି, ସେଇଟା ବି ବେଶୀ ଆଟାକ୍ କରେ, ଯାହାଫଳରେ ଫଳ ଛୋଟିଆଟା ହେଇକି ଶୁଖିକି ଗଳି ପଡ଼େ। ଆପଣ ଏଇ ସମୟରେ ଗୋଟେ କାମ କରିବେ ଯେ ନିମ୍ ଅଏଲ୍କୁ ପାଣିରେ ମିଶାଇକି ତାକୁ ସ୍ପ୍ରେ କରିବେ। ନିୟମିତ ବ୍ୟବଧାନରେ ସ୍ପ୍ରେ କଲେ ପତ୍ରରେ ଯେଉଁ ସବୁ ଫଙ୍ଗସ୍ ଲାଗେ, ପତ୍ର ଧଳା ହେଇଯିବା, ସେସବୁ ସମସ୍ୟା ଦୂର ହେବା ସହିତ ଫଳ ବିନ୍ଧା ମାଛି ମଧ୍ୟ ଫଳର କିଛି କ୍ଷତି କରିପାରିବନି। ଆଉ ଯଦି ପତ୍ରର ଅଗ ଶୁଖି ଯାଉଛି, ତାହେଲେ ଜାଣିବେ ଯେ ଟେମ୍ପରେଚର ଅଧିକା ଅଛି। ସେତିକିବେଳେ ଆପଣ ପାଣି ସ୍ପ୍ରେ କରିବେ ଦିନକୁ 3 ଥର। ଗଛରେ ପାଣି ସ୍ପ୍ରେ କରିବାର ମଧ୍ୟ ଗୋଟେ ପ୍ରୋସେସ୍ ରହିଛି। ଯଦି ଆପଣ ବାଲ୍ଟିରେ ଦେଉଛନ୍ତି ବା ମଗ ସାହାଯ୍ୟରେ ଦେଉଛନ୍ତି, ଆପଣ ଗଛ ମୂଳରେ ସ୍ପ୍ରେ କରିପାରିବେ ଆଉ ଗଛର ପତ୍ର ଉପରେ ମଧ୍ୟ ଟିକେ ପାଣି ଛିଞ୍ଚି ଦେବେ। ଆଉ ଯଦି ଆପଣ ଟ୍ୟାପ୍ ସାହାଯ୍ୟରେ ସ୍ପ୍ରେ କରୁଛନ୍ତି ବା ପାଣି ପାଇପ୍ ସାହାଯ୍ୟରେ, ଟ୍ୟାପ୍ ଆଗରେ ମୁହଁ ରଖିକିରି ହିଁ ପାଣିଟା ସ୍ପ୍ରେ କରିବେ, ଯେମିତି ପାଣିଟା ଛିଞ୍ଚି ହେଇକିରି ବର୍ଷା ପଡ଼ିଲା ଭଳିଆ ପଡ଼ିବ। ଯଦି ଗୋଟେ ପଏଣ୍ଟକୁ ପ୍ରେସର କରାଯାଏ ପାଣି, ତାହେଲେ ସେ ଜାଗାଟା ପତ୍ର ଛିଣ୍ଡିଯିବ, ନହେଲେ ସେ ଜାଗାର ମାଟିର କ୍ଷତି ହେବ। ସେଥିପାଇଁ ପାଣି ସ୍ପ୍ରେ କଲାବେଳେ ସବୁବେଳେ ପାଣି ଯେପରି ଛିଞ୍ଚି ହେଇକି ପଡ଼ିବ, ସେଥିପ୍ରତି ଲକ୍ଷ୍ୟ ରଖିବେ। ଯେତେବେଳେ ଗଛଟି ବହୁତ ଅଧିକା ଗ୍ରୋ କରିଯାଏ, ଗଛ ମୂଳରେ ଯେଉଁ ପତ୍ର ଥାଏ ସେ ବହୁତ ବଡ଼ ବଡ଼ ହେଇଯାଏ। ପ୍ରାୟତଃ ସବୁ କୀଟ ପତଙ୍ଗ, ଜଉଆ ପୋକ ସେଇ ପତ୍ର ଦେହରେ ଲୁଚିକି ରୁହନ୍ତି। ଆପଣ ଗଛ ମୂଳରେ ଯେଉଁ ବଡ଼ ବଡ଼ ପତ୍ର ଅଛି, 5ରୁ 6ଟି ପତ୍ରକୁ କାଟିଦେବେ, ଯାହାଫଳରେ ବଡ଼ ବଡ଼ ପୋକ ଜୋକ ଏତେ ଆଶ୍ରୟ ନେଇପାରିବେନି, ଫଳକୁ ଆଟାକ୍ କରିବେନି। ଗଛର ଫଳଟି ଯେତେବେଳେ କୁନିଟା ଥାଏ, ସେତିକିବେଳେ ହିଁ ବେଶୀ ଆଟାକ୍ ହୁଏ। ଟିକେ ବଡ଼ ହେଇଗଲା ପରେ ଫଳ ଏତେ ଆଉ ମାଛିମାନେ ତାରେ ଶୁଣ୍ଢ ପୂରେଇକିରି ନଷ୍ଟ କରିପାରନ୍ତିନି। ତ ଆପଣ ଗୋଟେ କାମ କରିବେ, ଫଳ ଯେତେବେଳେ ଟିକେ ବଡ଼ ହେଇଯିବ, ତାକୁ କୁଟା ସାହାଯ୍ୟରେ ବା କୌଣସି ପତ୍ର ସାହାଯ୍ୟରେ ତାକୁ ଘୋଡ଼େଇ ଦେବେ, ଯେପରି ଅନ୍ୟ କୌଣସି ପୋକ କିମ୍ବା ଫଳ ବିନ୍ଧା ମାଛି ତାକୁ ଯେମିତି ଶୁଣ୍ଢ ପୂରେଇ ନ ନଷ୍ଟ କରିପାରେ। ଗଛ ଲଗେଇବାର 60ରୁ 70 ଦିନ ଭିତରେ ଦେଖିବେ ଗଛର ଫଳ ସବୁ ବଡ଼ ବଡ଼ ହେଇଯାଇଥିବ। ଆପଣ ଚାହିଁଲେ ସେତେବେଳେ କାଟିକି ଆଣିପାରିବେ, ନହେଲେ 90 ଦିନ ପର୍ଯ୍ୟନ୍ତ ରଖିଦେଲେ ଫଳଟି ଆପଣଙ୍କର ପାଚିଯିବ। ଦେଖନ୍ତୁ, ମୋ ଗଛରେ କେଉଁ ସାଇଜ୍ର ସବୁ ଫଳ ହେଇଛି। ଫଳକୁ ଗୋଟେ ହାତରେ ଟେକିଲେ ବି ଟେକି ହେଉନି। ପୁରା 5 କିଲୋରୁ 6 କିଲୋ ଓଜନର ଗୋଟେ ଫଳ ହେଇଛି। ଗୋଟେ ଜାଗାରେ 4ରୁ 5ଟି ଯେଉଁ ମଞ୍ଜି ପୋତା ହେଇଥିଲା, ସେଇ ଗଛ ବଢ଼ିକିରି ମୋତେ ସେଥିରୁ 8ରୁ 10ଟି କଖାରୁ ମିଳିଛି। ଦେଖନ୍ତୁ, ଏବେ ବି ଗୋଟେ କୁନି କୁନି କଖାରୁ ଅଛି ଆଉ ତା ସହିତ ବଡ଼ ବଡ଼ କଖାରୁ ମଧ୍ୟ ଅଛି। ତ ଯେତେବେଳେ ଆବଶ୍ୟକ ପଡ଼ୁଛି, ମୁଁ କଖାରୁକୁ ହାରଭେଷ୍ଟ କରିକି ଆଣୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗଛରୁ 2ଟା କଖାରୁ ହାରଭେଷ୍ଟ କରିଛି, ଯାହାର ଭିଡ଼ିଓ କି ଏଇଥିରେ ହିଁ ଅପଲୋଡ଼ କରିଛି। ଦେଖନ୍ତୁ, କଖାରୁ ଗୁଡ଼ାକ ପୁରା ବାହୁବଳି ସାଇଜ୍ର ହେଇଛି। ଏ ଯେଉଁ କଖାରୁ ହାରଭେଷ୍ଟ କରୁଛି ଏବେ, ଆର ମଞ୍ଜି କିନ୍ତୁ ପାକଳ ହେଇନି। ଯଦି ଆପଣ ଚାହୁଁଛନ୍ତି ଆର ବର୍ଷକୁ ମଞ୍ଜି କରିବା ପାଇଁ, ଏ କଖାରୁକୁ 90ରୁ 95 ଦିନ ପର୍ଯ୍ୟନ୍ତ ଛାଡ଼ିଲେ କଖାରୁ ଭିତର ବି ପାକଳ ହେଇଯିବ ଆଉ ମଞ୍ଜି ଗୁଡ଼ାକ ପାକଳ ହେଇଯିବ। ସେଇ ମଞ୍ଜିକୁ ଯଦି ସଂଗ୍ରହ କରି ରଖିକିରି ଆର ବର୍ଷକୁ ଗଛ ଲଗେଇବେ, ସେ ମଞ୍ଜିରେ ବି ଗଛ ହେବ। କିନ୍ତୁ ଯେହେତୁ ୟାକୁ ମୋର ଖାଇବା ପାଇଁ ନେଉଛି, ସେଥିପାଇଁ ଇଏ ପୁରା ପାଚିନି, ତାକୁ ମୁଁ ତୋଳି ଦେଉଛି। ଯେତେବେଳେ ଗୋଟେ ଗଛକୁ ଲଗେଇକିରି ସେଥିରୁ ନିଜ ହାତରେ ଗୋଟେ ଫଳକୁ ହାରଭେଷ୍ଟ କରୁ, ସେ ଯେଉଁ ଆନନ୍ଦ ଲାଗେ, ଗୋଟେ ଫାର୍ମରକୁ ହିଁ ସେ କଥା ଜଣାଅଛି। ଆଉ ଯେଉଁମାନେ ପ୍ଲାଣ୍ଟ ଲଗାଉଛନ୍ତି, ପ୍ଲାଣ୍ଟ ଲଭର ଥିବେ, ସେମାନେ ବି ଜାଣିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମା ଏବେ କଖାରୁକୁ କାଟୁଛନ୍ତି। ଦେଖନ୍ତୁ, କଖାରୁ ଭିତରଟା କେଉଁ କଲର୍ଟା ହେଇଛି। ଦେଖ, ଆଉ କିଛି ଦିନ ଛଡ଼ା ଯାଇଥାନ୍ତା, ତାହେଲେ ଭିତରଟା ମଞ୍ଜି ଗୁଡ଼ାକ ଆଉ ଟିକେ ପାଚି ଯାଇଥାନ୍ତା। ଏଇ ଦର ପାଚିଲା କଖାରୁ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣେଇବେ। ଜୟ ଜଗନ୍ନାଥ।